ସାର୍ କ'ଣ କହିବେ, ଯୋଉ ସୂଚନା ଅଧିକାର କର୍ମୀ ଯୋଉ ରହିଛନ୍ତି ମନୋରଞ୍ଜନ ଜେନା, ତାଙ୍କୁ ସାର୍ ଯୋଉ ନିକିରେ ପୋଲିସ ଆସି କଟକରୁ ଉଠେଇ ନେଇଛି ରାତି 12 ସମୟରେ ସାର୍। ସାର୍ ଆକ୍ଚୁଆଲି ମନୋରଞ୍ଜନ ଜେନା ହେଉଛନ୍ତି ଡେରାବିସ ବ୍ଲକର, ଏବଂ ମେ ମାସରେ ଯେତେବେଳେ କୋଭିଡ ପିରିୟଡ଼ରେ ବ୍ୟାପକ ଭାବରେ ପିଡିଏସ୍ର ଘୋଟାଲା ହେଲା, ସିଏ ଏହା ବିରୁଦ୍ଧରେ ପ୍ରତିବାଦ କରିଥିଲେ ଏବଂ କଲେକ୍ଟରଙ୍କୁ ଲେଖି ଅଭିଯୋଗ କରିଥିଲେ। ଯେତେବେଳେ ଏହାର ତଦନ୍ତ ହେଲା, ତଦନ୍ତ ସମୟରେ ତାକୁ ଯାଇକରି ପିଡିଏସ୍ର ଯେଉଁମାନେ ଅଛନ୍ତି ଡିଲର ତାକୁ ଯାଇକରି ଗୁଣ୍ଡା ଲଗାଇ ତାଙ୍କୁ ବାଡ଼େଇଲେ, ତାପରେ ସେ ଡିକ୍ରେଇ ଥାନାରେ କେସ୍ କରିଥିଲେ। କିନ୍ତୁ ଏଫ୍ଆଇଆର୍ ତାଙ୍କୁ ଆଗୁଆ ରେଜିଷ୍ଟ୍ରେସନ କରିକିରି ଯେଉଁମାନେ ତାଙ୍କୁ ବାଡ଼େଇଲେ ତାଙ୍କ ଏଫ୍ଆଇଆର୍କୁ ଆଗୁଆ ରେଜିଷ୍ଟ୍ରେସନ କରି ଆର ପରେ ରେଜିଷ୍ଟ୍ରେସନ କରିଥିଲେ। ଆ ପରେ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଇନ୍ ଦ ମିନ୍ ଟାଇମ୍ ପୋଲିସ ତାଙ୍କୁ ଛାଡ଼ିଦେଲା, ଆରେଷ୍ଟ ବି କଲା ନାହିଁ। ତାପରେ ଇଏ ତାଙ୍କୁ ଆର୍ଟିଆଇରେ ତଥ୍ୟ ମାଗିଥିଲେ ଯେ କେଉଁ ଭଳି ଭାବରେ ତାଙ୍କର ଏଫ୍ଆଇଆର୍କୁ ଆଗୁଆ କରାଗଲା, ମୋର କରାଗଲା ନାହିଁ, ତାପରେ କୌଣସି ଉତ୍ତର ମିଳିଲା ନାହିଁ। ତାପରେ ସିସିଟିଭି କ୍ୟାମେରା ସେ ମାଗିଥିଲେ, ସିସିଟିଭି କ୍ୟାମେରା ଫୁଟେଜ ଦିଅ, ପୋଲିସ ତରଫରୁ ରିପୋର୍ଟ ଆସିଲା ଯେ ସିସିଟିଭି କ୍ୟାମେରା ଖରାପ ଅଛି। ଏ ଆର୍ଟିଆର୍ ମାଗିଥିଲେ ସିସିଟିଭି କ୍ୟାମେରା କେବେଠୁ ଖରାପ ଅଛି, ସିସିଟିଭି କ୍ୟାମେରା ସେ 1.5 ବର୍ଷ 2019 ଫେବୃଆରୀ ମାସରୁ ସିସିଟିଭି କ୍ୟାମେରା ଖରାପ ହେଲାଣି, ଏପର୍ଯ୍ୟନ୍ତ ନିକିଟାଇ ଥାନା ତାକୁ କୌଣସି ରିପୋର୍ଟ ଏସ୍ପିକି କରିନଥିଲେ ବୋଲି ସୂଚନା ଦେଇକି ତଥ୍ୟ ମିଳିଥିଲା, ସେ ତଥ୍ୟ ତାକୁ ଦେଇଥିଲେ। ଏବଂ ତାପରେ ସେ ପୋଲିସ ବିରୁଦ୍ଧରେ ଡିଜିଙ୍କ କମ୍ପ୍ଲେନ୍ ଦେଇଥିଲେ ଯେ କେଉଁଭଳି ଭାବରେ ଇଏ ଥାନାବାଲା କେଉଁଭଳି ଭାବରେ ତାଙ୍କୁ ହଇରାଣ କରୁଛି, ହରକତ କରୁଛି। ଏବଂ ରିସେଣ୍ଟଲି ସେ ଡିଆଇଜି ମଧ୍ୟ ଭେଟିକି ମେମୋରାଣ୍ଡମ୍ ଦେଇଥିଲେ ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଏସ୍ପିକି ମଧ୍ୟ ଏହା ଉପରେ ସେ ଲେଖିକି ବି ଦେଇଛନ୍ତି। ଏବଂ ଆଜି ଅତ୍ୟନ୍ତ କ୍ରୋଧ ପରାୟଣ ହୋଇକରି ମାନେ ତାଙ୍କ ବିରୁଦ୍ଧରେ ଅତ୍ୟନ୍ତ ଅତ୍ୟାଚାର କରିବା ପାଇଁକା ରାତି କାଲି ରାତି 1 ପ୍ରାୟ ଆସି ପୋଲିସ ତାଙ୍କ ଘରେ ଥରେ ବିସି ଦୁଆର ତାଙ୍କର ଭାଙ୍ଗି ତାଙ୍କ ସ୍ତ୍ରୀଙ୍କୁ ଖରାପ ବ୍ୟବହାର କରିକିରି ତାଙ୍କ ମନୋରଞ୍ଜନକୁ ଟେକି ନେଇଛନ୍ତି। ଏଥିରୁ ସୂଚାଉଛି ଯେ ଗୋଟେ ଆଜି ବର୍ତ୍ତମାନ ଓଡ଼ିଶାରେ ନବୀନ ପଟ୍ଟନାୟକ ଶାସନରେ ପୋଲିସର ଜୁଲୁମ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି, ଏବଂ ବେସିକାଲି ଟାର୍ଗେଟ୍ ବର୍ତ୍ତମାନ ହେଉଛନ୍ତି ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ ମାନେ, ଆର୍ଟିଆଇ ଆକ୍ଟିଭିଷ୍ଟ ମାନେ, ଯେଉଁମାନେ ସରକାରଙ୍କ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି, ସରକାରଙ୍କ ଖୁଲାସା କରୁଛନ୍ତି, ସରକାରଙ୍କର ଯାବତୀୟ ଦୁର୍ନୀତି ଲୋକଙ୍କୁ ଜଣାଉଛନ୍ତି। ବର୍ତ୍ତମାନ ପ୍ରଶାସନ ବର୍ତ୍ତମାନ ପୋଲିସମାନଙ୍କୁ ୟୁଜ୍ କରୁଛି, ଏବଂ ପୋଲିସ ଯେଉଁ ସବୁ ଜାଗାରେ ବର୍ତ୍ତମାନ ପୋଲିସ ଟାର୍ଗେଟ୍ କରିକିରି ଏମାନଙ୍କ ଉପରେ ଅତ୍ୟାଚାର କରିବା, ତାଙ୍କୁ ଧମକେଇବା, ତାଙ୍କର କେସ୍ ରେଜିଷ୍ଟ୍ରି ନ କରିବା, ଏବଂ ଲାଷ୍ଟକୁ ତାଙ୍କୁ କିଭଳି ଭାବରେ ଜୀବନରେ ମାରିଦେବା ତାର ମଧ୍ୟ ଷଡ଼ଯନ୍ତ୍ର କରୁଛନ୍ତି, ଆଜି ମନୋରଞ୍ଜନ କେସ୍ରୁ ଦେଖିବାକୁ ମିଳୁଛି। ତେଣୁ ମନୋରଞ୍ଜନ ଜଣେ ନିଷ୍ଠାପର ସୂଚନା ଦେଇକରି ବହୁ ତଥ୍ୟ ସେ ଲୋକଲୋଚନ ଆଣୁଥିଲେ, ଆର୍ଟିଆର୍ ୟୁଜ୍ କରୁଥିଲେ, ବହୁ ଲୋକଙ୍କ ସମସ୍ୟା ନେଇ ସେ ଲଢ଼ୁଥିଲେ। ଏବଂ ଆଜି ପୋଲିସ ଯେହେତୁ ସେ ଡିଜିଙ୍କ ପାଖରେ କମ୍ପ୍ଲେନ୍ ଦେଲେ, ଡିଆଇଜିଙ୍କ ପାଖରେ କମ୍ପ୍ଲେନ୍ ଦେଲେ, ଏସ୍ପି କମ୍ପ୍ଲେନ୍ ଦେଇଛନ୍ତି, ଓ ତାକୁ ଆସି ରାତିରେ ତାଙ୍କୁ ଘରୁ ଟେକି ନେଇଛନ୍ତି। ତେଣୁ ଏଥିରୁ ଦେଖାଯାଉଛି ଯେ ପୋଲିସର ବର୍ବରଚିତ ଅତ୍ୟାଚାର ମାନସିକତା ଆଜି ଓଡ଼ିଶାରେ ବଢ଼ିବାର ଚାଲିଛି, ଯେହେତୁ ପ୍ରଶାସନିକ କଳ ବର୍ତ୍ତମାନ ସ୍ଥାଣୁ ଅଥର୍ବ ହୋଇଯାଇଛି। ତେଣୁ ବର୍ତ୍ତମାନ ଯେଉଁ ସରକାରଙ୍କ ବିରୁଦ୍ଧରେ ଯେଉଁ ଭିନ୍ନ ସ୍ୱର ଉଠୁଛି, ସରକାରଙ୍କର ଯାବତୀୟ ଦୁର୍ନୀତି ଲୋକଲୋଚନକୁ ଯେଉଁମାନେ ସବୁ ଆଣୁଛନ୍ତି, ସରକାରଙ୍କ କୁଶାସନ ଲୋକଲୋଚନକୁ ଆସୁଛି, ବର୍ତ୍ତମାନ ପୋଲିସକୁ ସେମାନେ ଇନ୍ଷ୍ଟ୍ରୁମେଣ୍ଟ କରିକିରି ତାଙ୍କୁ ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି।